ବହୁତ ଦିନ ପରେ ମାଆଙ୍କ ପାଖକୁ ଯିବାକୁ ସୌଭାଗ୍ୟ ମିଳିଲା। ପ୍ରାୟ 2 ବର୍ଷ ହୋଇଯିବ ତା ପାଖକୁ ଯାଇଥିଲି ଶାଶୁଙ୍କୁ ନେଇ। ଶ୍ୱଶୁର ବଞ୍ଚିଥିଲେ, ଶଯ୍ୟାଶାୟୀ ଥିଲେ। ଗତ ବର୍ଷ ମାର୍ଗଶିର ମାସ ପ୍ରତିପଦ ତିଥିରେ ମୋ ଶ୍ୱଶୁର ଚାଲିଗଲେ। କ୍ରିୟା ଧରିଥିଲୁ ଯେହେତୁ ମନ୍ଦିର ବେଢ଼ାକୁ ଯାଇପାରୁନଥିଲୁ। ଓହୋ, ଏ 2 ବର୍ଷ କି ଦୁଃଖ। ତାପରେ ହଠାତ୍ କିନା ଶ୍ୱଶୁରଙ୍କ ବର୍ଷିକିଆ ଯିବା ପରେ ପରେ ବାହାରି ପଡ଼ିଲୁ ମାଆକୁ ଦେଖିବାକୁ। ଏମିତିରେ ମାଆ ପାଖକୁ ଯିବାକୁ ବହୁତ ଭଲ ଲାଗେ। ଆଜି ବି ମାଆ ଭଲ ଦର୍ଶନଟିଏ ଦେଲା। ତା ଭିତରେ ବହୁତ ପରିବର୍ତ୍ତନ ହୋଇଯାଇଛି। ନୂଆ କଳେବର ହେବ ବୋଲି ମନ୍ଦିରର ସିଂହଦ୍ୱାରଟା ପୁରା ଭାଙ୍ଗି ଦିଆଯାଇଛି। ଏଇ ସିଂହଦ୍ୱାରକୁ ନେଇ କେତେ ଯେ ସ୍ମୃତି ଅଛି ମୋର। ଆଜି ବେଢ଼ାରେ ବୁଲିଲା ବେଳେ ଟିକିଏ ଅନ୍ୟମନସ୍କ ହୋଇ ପଡ଼ୁଥିଲି। ସବୁ ମନେ ପଡ଼ିଯାଉଥିଲା। କେତେ ଅନୁଭୂତି। ଏଇ ବାଟ ଦେଇ ହାଇସ୍କୁଲକୁ ଗଲାବେଳେ ତା ଦୁଆର ମୁହଁରେ ସିଂହଦ୍ୱାର କତିରେ ଚନ୍ଦନ ସିନ୍ଦୁର ଲଗେଇ ପାଦୁକ ପିଇ ଚାଲିଗଲା ବେଳେ ଲାଗୁଥିଲା ଆଜି ଦିନଟା ଭଲରେ ଯିବ। ତା ପାଦୁକ ମାଗି ମାଗି ପିଇବାରେ ଯେଉଁ ଆନନ୍ଦ, ତା ଭୋଗ, ସେ ଫେଣି ହଉ କି ମୋହନଭୋଗ, ପାର୍ବଣ ମଣ୍ଡା କି ମରିଚି ଲଡ଼ୁ, ସବୁର ବାସ୍ନା ନିଆରା। ତା ବେଲପତ୍ର ମନ୍ଦାରମାଳର ମହକ, ତା ଚନ୍ଦନ ଯାତ୍ରା, ତା ବେଢ଼ାର କାଳିକା ନାଚ, ସନ୍ଧ୍ୟା ଆଳତୀରେ ଘଣ୍ଟ ତୁରୀର ଶବ୍ଦ, କୁଞ୍ଜଘରର ଦୃଶ୍ୟ ମୋ ଆଖି ଆଗରେ ନାଚି ଯାଉଥିଲା ଠିକ୍ ଚଳଚ୍ଚିତ୍ରର ଦୃଶ୍ୟରାଜି ଭଳି। କାହିଁକି ସବୁରେ ଟିକେ କୃତ୍ରିମତା ଥିଲା ଭଳି ଲାଗୁଛି। ସବୁଥିରେ ମଣିଷର ବ୍ୟବସାୟିକ ମନୋବୃତ୍ତି, ସ୍ୱାର୍ଥ, ଶଠତା, ଛଳନା ସବୁ ଜଳଜଳ ହେଇ ଦେଖାଯାଉଛି। ସବୁ ଭିତରେ ବି ମା ମୋର ସ୍ଥିର। ଯେମିତି ସେ ମୋତେ କହୁଛି, ଘଡ଼ିଏ ପାଇଁ ଆସୁଛୁ, ଏତେ ବିଚଳିତ ହେଇଯାଉଛୁ। ମୁଁ କେମିତି ସ୍ଥିର ରହିଛି, ଧୈର୍ଯ୍ୟ ରଖିଛି, ଥରେ ଦେଖିଲୁ ଏ ପରିସ୍ଥିତି ଭିତରେ। କେତେ କ୍ଷମାଶୀଳ ଲୋ ମା ତୁ। ତୋ ମହିମାକୁ କିଏ ବୁଝିବ। ଫେରିଲା ବେଳେ ଆଖିରେ ଆଖିଏ ଲୁହ ନେଇ ମାଆକୁ ଥିର କିନା କହିଲି, ମୋତେ ଟିକେ ଶୀଘ୍ର ଡାକିବୁ ଲୋ ମା। ଜଞ୍ଜାଳ ଭିତରେ ରହିଯାଉଛି ସିନା, ହେଲେ ସବୁବେଳେ ସବୁ ସମୟରେ ତୁ ମୋ ମନ ଭିତରେ ଅଛୁ ମା। ମୋ ମନ କଥା ବୁଝିବୁ, ମୋତେ ଟିକେ ବେଳାବେଳି ଡାକିବୁ ମା।